ସେ ଅଞ୍ଚଳରେ ଭିଣ୍ଡିକ ବାହୁଳଧର ଗାଁ ହେଉଛି 5000 ବସ୍ତି, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ପଞ୍ଚାୟତ ବହୁତ ନାଁ ସେ ଅଞ୍ଚଳରେ, ଏତେ ନାଁ ହେଇକି ଯେ ସେ ଅଞ୍ଚଳରେ ପ୍ରତ୍ୟେକ ଗ୍ରାମବାସୀ ଦେଖିଲେ ଆମକୁ ସବୁ ସମ୍ମାନ ଦିଅନ୍ତି। ବାପ ଅମଳରେ ଜେଜ ଅମଳରୁ କ'ଣ ହେଉଥିବ, କିନ୍ତୁ ମୋ ପିରିୟଡ଼ ଭିତରେ ମୁଁ ଯେଉଁ ଉଠିକି ଯାହା ଯାଇଛି ବାହୁଳେନ୍ଦ୍ର ଆସିଛି ବୋଲି ଭାରି ସମ୍ମାନ ଦିଅନ୍ତି। ସେ ଯାହା ଆମ ପରିବାର ସ୍ମୃତିସ୍ତମ୍ଭ କରିବା କଥା ସରକାର କରିଛନ୍ତି, ସରକାର କିଛି କରିନାହାନ୍ତି, ବରଂ ସେତିକ ମୁଁ କରିଛି ନିଜେ ନିଜେ ସମ୍ପତ୍ତି ବିକିକି 2 ଏକର 860 ଜାଗା ବିକି ନିଜେ ସ୍ତମ୍ଭ, ଶହୀଦ ସ୍ତମ୍ଭ, ଷ୍ଟାଚ୍ୟୁ ସବୁ କରି। ତାହେଲେ ଇଏ କି ସମ୍ମାନ ଯଦି ଆପଣ ନିଜେ ନିଜ ଜାଗା ବିକିକି ଆପଣଙ୍କ ଦାୟଦାୟଙ୍କର ଆପଣଙ୍କର ବାପ ଜେଜେଙ୍କର କରିଛନ୍ତି ସ୍ମୃତିସ୍ତମ୍ଭ କରିବା, ପିଲାଳିଆ ମୁଣ୍ଡ ଆଉ ଆମେ ଦେଖିଲି ମୁଁ କହିଲି ବଂଶର ଗୋଟେ ନାଁ ରହିବ ଏଇଟା କରିବା। ଆଉ ସରକାର କେବେ ପଚାରିନାହାନ୍ତି ଆପଣ? ନା ନା ନା, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ବାସିରେ ପଚାରିବା ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ କେବେ ଆଖି ବୁକି ଅନେଇବନି। ଆଉ ଆଚ୍ଛା, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା,